दुई धर्म भितर चली बर्तमान घोर गंडगोल कहीं अनेक गंडगोल हणाकुटा हम धर्म धर्म मध्य विवाद हम महापुरुष से कथा को लिखी आज से कथा को सत्य है बड़बंध भांगी जीवार किसी अंश जलार्णव हो महापुरुष लिखिं जल प्रलय देखा मका मदीन रण हबार कथा लिखिं आज जवन वंश पदा हो महापुरुष लिखिं धर्म धर्म मध्य विवाद होणाकटारे जे जीवन जीव तेब दर्शक बंधु पश्चिम ओडिशा पश्चिम ओडिशा संबलपुर जिला कथा न कहले भल से बर्तमान नहीं ना परिस्थिति 144 जारी कराई तेब दुई धर्म भितर चली बर्तमान घोर गंडगोल तेब से बर्तमान जहाँ जमापड़ी कि लोक मृताहत भी होती एपटे जातीय स्तर मीडिया चुप रही लोकल मीडिया भी किसी अंश चुप रही तेबे मालिकारे ए बाबदरे कौन लेखा अच्छे से बाबदरे वर्तमान आज डिस्कशन वर्तमान मो सहित जोड़ी मालिका गवेषक जगन्नाथ कथा संस्कृत महान प्रचारक बाबा दिवाकर दास महाराज बाबा आपन स्वागत कर जय जगन्नाथ जय जगन्नाथ। तो वर्तमान बाबा ये जो बहुत दिन धरी ओडिशा शांत थिला वर्तमान टिके अस्वाभाविक परिस्थिति देखा दैछि अशांत होइछि आम राज्य ओडिशा तेबे महापुरुष भी लिखिं धर्म धर्म भितर लागिजिब फाइटिंग गृह सतरे कौन गृहजुद्ध आड़क मुह हो भारत समस्त दर्शक बंधु मानक गोटे प्रणाम करी तो देखु 600 वर्ष ते तालपत्र पुथी में महापुरुष लिखी एक आगत भविष्य कथा जहाँ एवं सत्य हो पूर्वर मध्य सत्य होता आदि संबलपुर को देखा प्रकृत में सत्य हो महापुरुष लिखिं कहे धर्म धर्म मध्य विवाद होणाकटारे जे जीवन जीव महापुरुष कहले धर्म धर्म मध्यरे अनेक विवाद हबो सत्यबो आपणकर मन थिबो जेतबेले हनुमान चालीसा आउ जेतबेले मस्जिद रे माइक रो कथा आसिला सेतबेले बहु विवाद घटीथिला जहाकु मीडिया कवर करथिला आमे मध्य देखिथिले आउ जहाकु ऑर्डर मिलिथिला ना हनुमान चालीसा मंदिर रे हे परिबो ना मस्जिद रे माइक बाजी परिबो किछि दिन पूर्वरु आमे माने ताकु देखिथिलु आउ अनेक विवाद मध्य हेतिला मुंड मध्य गडीथिला किंतु ये आपण मानक कही रखापी चाहे महापुरुष आगत भविष्य सूचना दाह देते हूँ सत्य हो कहीं अनेक गंडगोल हणाकुटा हम धर्म धर्म मध्य विवाद हम महापुरुष से कथा को लिखी थे आज से कथा को सत्य है आ प्रकृत देखा गले केवल जे हिंदू मुसलमान रड़े नुह अनेक आम बाहर स्टेट कौटी ईसाई ख्रीस्टियन भितर युद्ध होत यहूदी मानक सहित युद्ध होती तेणु महापुरुष जे केवल दुई धर्म हिंदू मुसलमान को लेकिन युद्ध कथा लिखि नाक धर्म धर्म भितर बद हम तेणुक निज धर्म को निजे उच्च देखला बेले आउ जे धर्म को नीचा देखले तो बद से हम कि मुझे रखापी चाहे धर्म ताक कहुए जहाँ धारण करार शक्ति धर्म के हिंसा शिकाए ना धर्म ता नुह जहाँ अन्य को मारिदे अन्य को लुंठन करदे अन्य को जे कष्ट दबा आगो धर्म कहती किंतु प्रकृत में जो धर्म हिंसा शिखाए ता धर्म नुह ये कथा को किए कही बुद्धदेव आसिले शांतिर स्थापन करने प्रकृत में निंदी यज्ञ विदे रहस्रुति जातम सदैव हृदय दर्शित पशु घातम जितेबाला यज्ञ में पशुबद्ध करत बुद्धंकर आविर्भाव होता पशु हत्या को बंद करते एवं जीव हत्या को बंद करते तेणु देखु किंतु गोटे जीव हत्या को बंद करने बुद्ध शांतिर प्रतीक होकर आसते मनीष को मनीष विनाश कर दूसरी राति अधरे नुह दिन दीपहरे मनीष मनीष को मारिदे धर्म को लेकिन तेणु जो जहाँ देखिले आम्भे माने किछि दिन परे राजस्थान रे गोटे जो सिलई मेसीन टेलर जन जन टेलर जन दुकान हत्या कर दिगला ये देखा गले देखु के जोर रे धर्म को लेकिन बद जदि महापुरुष वाक्य सत्य हो जा प्रकृत आम्भे माने लाचार हो उठीचु आ प्रकृत धर्म को नहीं युद्ध चली आम केवल सहवा नुह कह एथरक आरंभ होगा दरकार कहीं आ भितर आपण मैंने जो मैंने दर्शक देखुंत किए कहीपार का से पर सहित घटी आम पर सहित घटव तेणु जो मैंने अनेक अच्छा जो मैंने प्रकृत हिंसा चाहती ना किनेक जो मैंने धर्म को भल पाती ना धर्म को द्वाही दे कि अन्य को हिंसा करती सी के भितर मनीषपणिया ना से मानववाद रो मैंने अच्छा से मैंने प्रकृत हिंसा को जो मैंने स्थान दिखते से मैंने धर्मर
ଧ ଅକ୍ଷର ବି ଜାଣିନାହାନ୍ତି। କିନ୍ତୁ ଏବେ ଏଇଠି ମନେକରି ପ୍ରଶ୍ନ ଆସେ, ଶୁଣୁଥିଲୁ ଆମେ ଖବରକାଗଜରେ ବା ଗଣମାଧ୍ୟମରେ, ଆମେ ଯେତେବେଳେ ଶୁଣୁଛୁ କେତେବେଳେ କାଶ୍ମୀରରେ ହେଉଛି, କେତେବେଳେ ମହାରାଷ୍ଟ୍ରରେ ହେଉଛି, କେତେବେଳେ ଉତ୍ତରପ୍ରଦେଶରେ ହେଉଛି, ବିହାରରେ ହେଉଛି, ପଶ୍ଚିମବଙ୍ଗରେ ହେଉଛି, ଆସାମରେ ହେଉଛି, ବର୍ତ୍ତମାନ ଦେଖିଲେ କି ଆମର ଯେଉଁ ଓଡ଼ିଶାରେ ବି ଏଇଟା ଆମକୁ ଦେଖିବାକୁ ମିଳିବ। ନିଶ୍ଚିତ ଆଗକୁ ତ ବହୁତ ଏମିତି ହେବ, ସାହି ସାହିରେ ହେବ, ଗାଁ ଗାଁରେ ହେବ, ଧର୍ମକୁ ନେଇ ବିବାଦ ପ୍ରତି କ୍ଷେତ୍ରରେ ହେବ। ତେଣୁକରି ଯାହା ମହାପୁରୁଷଙ୍କ ଲେଖା ଆଜି ଆମେ ସମ୍ବଲପୁର ତାହା ସତ୍ୟ ପ୍ରମାଣିତ ହୋଇଛି, କେବଳ ନୁହଁ ଅନେକ ଜାଗାରେ ମଧ୍ୟ ତାହା ସତ୍ୟ ପ୍ରମାଣ ହୋଇଛି। ଯେତେବେଳେ ମଧ୍ୟ କାଶ୍ମୀରରେ ମଧ୍ୟ ତାହା ସତ୍ୟ ପ୍ରମାଣ ହୋଇଛି, ଯେତେବେଳେ ହନୁମାନଙ୍କର ଯାତ୍ରା ରାମଙ୍କୁ ନେଇକି ଯାତ୍ରା ଚାଲିଛି ପ୍ରଭୁଙ୍କର ରାମଭୂମିରେ, ରାମଭୂମିରେ ସେତେବେଳେ ମଧ୍ୟ ଧର୍ମକୁ ନେଇକି ବିବାଦ ହୋଇଛି। ଆଉ ଯେଉଁଠି ଆମ୍ଭେମାନେ ପ୍ରଭୁଙ୍କର ସେ ଦିବ୍ୟ ଉତ୍ସବ ପାଳନ କରୁଛୁ ସେତେବେଳେ ପଥରବାଜି ହେଉଛି। ଆଉ ତେଣୁ ଏହାକୁ ଦେଖିଲା ପରେ ମାଳିକାର ପ୍ରତ୍ୟେକଟି କଥା ସତ୍ୟ ବୋଲି ବିଚାର କରାଯାଉଛି, ଆଉ ମହାପୁରୁଷଙ୍କ ଚରଣାରବିନ୍ଦ ତଳେ ମୁଣ୍ଡ ଆପେ ଆପେ ନଇଁ ଯାଉଛି। ମହାପୁରୁଷ କ'ଣ ନ ଲେଖିଥିଲେ ଆଗତ ଭବିଷ୍ୟତକୁ ଦେଖି? ତେଣୁ ଏହି ହିଂସା କଥା ସେ 600 ବର୍ଷ ତଳେ ଲେଖିଥିଲେ, ପୁନଶ୍ଚ ମଧ୍ୟ ମହାପୁରୁଷ ଲେଖିଛନ୍ତି କଳିଯୁଗର କରାଳ ଗତିରେ ଯେତେବେଳେ ଭୟଙ୍କର ସମୟ ଆସିବ। ଆପଣ ସେ ପଦ ସମସ୍ତେ ଶୁଣିଛନ୍ତି, ଜଣାଶୁଣା ମାଳିକାର ପଦଟି, ଯେତେବେଳେ କହିଲେ ବାଇଶି ପାବଚେ ମିନ ଯେ ଖେଳିବ ସିଂହାସନରେ ବରୁଣ, ମକା ମଦିନାରେ ଘୋର ରଣ ହେବ ମରିବେ ଯବନ ଗଣ। ମହାପୁରୁଷ ଲେଖିଛନ୍ତି ଯେ ମକା ମଦିନାରେ ରଣ ହେବାର କଥା ଲେଖିଛନ୍ତି, ଆଉ ଯବନ ବଂଶ ପଦା ହେଇଯିବ, ମହାପୁରୁଷ ତାକୁ ଲେଖିଛନ୍ତି। ଆଉ ଗୋଟିଏ ପରେ ଗୋଟିଏ ମଧ୍ୟ ସତ୍ୟ ହେଉଛି ମାଳିକା ଯାହା ଆମ୍ଭେମାନେ ଦେଖିଲେଣି। ଆଉ ପ୍ରକୃତରେ ଧର୍ମକୁ ନେଇକି ଅନେକ ହିଂସା ଚାଲିଛି। ଆଉ କୁହାଯାଏ ଯେ ଧର୍ମଶାସ୍ତ୍ର ପରସ୍ପର ଭିତରେ କଳହ କରନ୍ତିନି, ଆଉ ଯେଉଁମାନେ କଳହ କରନ୍ତି ସେମାନେ ଧର୍ମଶାସ୍ତ୍ରକୁ ବିଲକୁଲ ପଢ଼ନ୍ତିନି। ଆଉ ଅନେକ ଧର୍ମଶାସ୍ତ୍ରରେ ମଧ୍ୟ ହିଂସାକୁ ଯୋଡ଼ି ଦିଆଯାଇଛି, କାହିଁକି ନା ଯେତେବେଳେ ଯୋଡ଼ି ଦିଆହେଇଛି ଆମେ ତାକୁ ପଢ଼ିଲେ ଆଉ ସେତେବେଳେ ଆମ ଭିତରେ ତ ହିଂସା ଆସିବ। ଯେତେବେଳେ ଦିନକୁ 5 ଥର ଅନ୍ୟକୁ ମାରିଦିଅ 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 ଏହି ଶିକ୍ଷା ଦିଆଯାଉଛି ମଣିଷକୁ, ଆଉ ସେତେବେଳେ ମଣିଷ ହିଂସାତୁର ହେବନି ତ ଆଉ କ'ଣ ହେବ? ଯେତେବେଳେ ପ୍ରତ୍ୟେକ ମୁଁ ଆପଣଙ୍କର ଗୁରୁ ହେବି ଆଉ କହିବି ତୁ ଅନ୍ୟକୁ ହିନ୍ଦୁକୁ ବିନାଶ କଲେ ତୋର ନିଶ୍ଚିନ୍ତ ମଙ୍ଗଳ ହେବ। ତେଣୁ ଆପଣଙ୍କୁ ଯେତେବେଳେ ପିଲାବେଳକୁ ଏହି ଶିକ୍ଷା ଦିଆଯାଉଛି ଆପଣଙ୍କ ଭିତରେ କୌଣସି ନା, ଯେତେବେଳେ ଆପଣଙ୍କର ସେଇ ସମୟ ହେଇନି ଗୁରୁ ଯାହା କହିଲେ ତାପରେ ତ ଆଶା ଆସିଯାଉଛି। ତେଣୁକରି ପ୍ରକୃତ ଗୋଟେ ପିମ୍ପୁଡ଼ିଟିଏ ମାରିବାକୁ ଆମର ହାତ ଯାଉନି, କେମିତି ରକ୍ତପାତ କରି ଦିଆଯାଉଛି। ତେଣୁ ଆକୁ ନେଇକି କି ଧର୍ମ ଇଏ? ମୁଁ ବେଳେବେଳେ ଆଶ୍ଚର୍ଯ୍ୟ ହୁଏ, ଆକୁ ଇଏ କି ଧର୍ମ? ଈଶ୍ୱର ଖୁସି ହେବେ, ଭଗବାନ ଖୁସି ହେବେ, ଇଏ କଥା ବିଲକୁଲ ହିଁ ନୁହଁ। ଯେଉଁମାନେ ଏମାନେ କରୁଛନ୍ତି ତାଙ୍କ ମୁଣ୍ଡ ଭିତରୁ ଏଗୁଡ଼ାକୁ ପୋଛିଦେବା ଦରକାର, କାହିଁକି ନା ପ୍ରକୃତରେ ଯେ ନିରୀହ ଲୋକଗୁଡ଼ିକୁ ମାରି ହତ୍ୟା କରି କ'ଣ ଲାଭ? ତେଣୁ ପ୍ରକୃତରେ ସଂସାର ଭିତରେ ଏଇଭଳି ଭାବରେ ହତ୍ୟା ଲୁଣ୍ଠନ ଯେଉଁମାନେ କରୁଛନ୍ତି ତାଙ୍କର କେବେ ବି ମଙ୍ଗଳ ହେବ ନାହିଁ। ଯେଉଁମାନେ ହିଂସାକୁ ସ୍ଥାନ ଦେଉଛନ୍ତି ଧର୍ମ ଦ୍ୱାରେ ସେମାନଙ୍କର କେବେ ବି ମଙ୍ଗଳ ହେବ ନାହିଁ, ଏ କଥା ଶାସ୍ତ୍ର କହିଛନ୍ତି। ତେବେ ବାବା ଏ ସମ୍ବଲପୁର କଥା ଯଦି ଆମେ ଆଣିବା, ତେବେ ସରକାର ଯେଟାକୁ କଣ୍ଟ୍ରୋଲ କରିବା ପାଇଁ ସେଠି 144 ବି ଇମ୍ପୋଜ୍ କଲେ, ତାପରେ ଲୋକମାନଙ୍କୁ ବାହାରକୁ ଆସିବା ପାଇଁ ମନା କଲେ, ଇଣ୍ଟରନେଟ୍ ସେବା ସେଠି ବନ୍ଦ କରିଦିଆଗଲା, ତ ଏଇ ଯେଉଁ ପରିସ୍ଥିତି ଦେଖାଦେଇଛି ଏଗୁଡ଼ାକ ମାନେ ଏଇଠି ପୂର୍ଣ୍ଣଚ୍ଛେଦ ପଡ଼ିବ ନା ଆଗକୁ ଆହୁରି? ଆଗକୁ ଅନେକ ବିବାଦ ଦେଖାଯିବ, କେବଳ ସମ୍ବଲପୁରରେ ଯଦି ପୂର୍ଣ୍ଣଚ୍ଛେଦ ପଡ଼ିଯିବ ପଡ଼ିଯିବ, କାହିଁକି ନା ସେ କଥା ତ ମାଳିକାରେ ଲେଖା ହେଇନି ଯେ ସମ୍ବଲପୁରର ଗୋଟିଏ ସ୍ଥାନରେ ଏଭଳି ହେବ ବୋଲି। କିନ୍ତୁ ଯୁଦ୍ଧ ଧର୍ମକୁ ନେଇକି ଯୁଦ୍ଧ ହେବ କଥା ମହାପୁରୁଷ ଅନେକ ଜାଗାରେ ଲେଖିଛନ୍ତି, କିନ୍ତୁ ଅନେକ ଜାଗାରେ ତାହା ଘଟିବ। ସମ୍ବଲପୁରରେ ବନ୍ଦ ହେଇପାରେ ଥୋଡ଼େ, ତାପରେ ଅନ୍ୟତ୍ର ଷ୍ଟେଟ୍ରେ ଆରମ୍ଭ ହେଇଯିବ, କିନ୍ତୁ ଏଭଳି ଭାବରେ ଧର୍ମକୁ ନେଇକି ଅନେକ ଜାଗାରେ ଯୁଦ୍ଧ ମଧ୍ୟ ହେବ। ତେଣୁ ଆଗକୁ ମଣିଷକୁ ସତର୍କ ଆଉ ସାବଧାନ ହେବାର ଆବଶ୍ୟକତା ଅଛି। ତେଣୁ ଆଉ ଶୋଇ ରହିଲେ ହିନ୍ଦୁ ମଧ୍ୟ କିଛି ହେଇପାରିବ ନାହିଁ, ହିନ୍ଦୁକୁ ମଧ୍ୟ ଜାଗ୍ରତ ହେବାର ଅଛି, ଏକତା ହେବାର ଅଛି, ଧର ଏକତା ହିଁ ବଳ, ସେଭଳି ଭାବନା ମଣିଷ ମନ ଭିତରେ ରହିବାର ଆବଶ୍ୟକତା ଅଛି। ନିଶ୍ଚିନ୍ତ ଭାବରେ ଖୁବ ସୁନ୍ଦର। ତେବେ ବାବା ସେଇ ଗୋଟେ କଥା ଖାଲି କେବଳ ମନକୁ ଆସେ, ସେଇଟା ପଚାରିବି, ତାପରେ ଭିଡ଼ିଓ ଆମେ ଷ୍ଟପ୍ କରିବା। ସମ୍ବଲପୁର ବାବଦରେ ମାଳିକାରେ ବି ଅନେକ କଥା ଲେଖା ହେଇଛି, ସେଠି ହୀରାକୁଦ ବନ୍ଧ ମଧ୍ୟ ଅଛି, ସେ ବାବଦରେ କ'ଣ ଲେଖା ଅଛି ମାଳିକାରେ? ଦେଖନ୍ତୁ, ହୀରାକୁଦ ବନ୍ଧକୁ ନେଇକି ଅନେକ କଥା ଲେଖା ହେଇଛି, କେଉଁଠି ଆମେମାନେ ସବୁ ଦେଖୁଛେ ଭିଡ଼ିଓ, ବହୁତ ମଧ୍ୟ ମିଥ୍ୟା କଥା ଯୋଡ଼ାଯାଉଛି, ମାଳିକା ସହିତ ଯୋଡ଼ାଯାଉଛି ଯେ ହୀରାକୁଦର ବନ୍ଧ। ମୁଁ ଜଣେ ହୀରାକୁଦର ଜଣେ ଇଞ୍ଜିନିୟରଙ୍କ ସହିତ କଥା ହେଉଥିଲି, କହିଲେ ଆଜ୍ଞା ଯାଇଥିଲେ ଆପଣ? ହଁ, କହିଲେ ଆଜ୍ଞା ଏଠି ହଜାର ହଜାର ଇଞ୍ଜିନିୟର କେବଳ ଦିନ ରାତି ପରିଶ୍ରମ କରୁଛନ୍ତି, ତେଣୁ ପ୍ରୋଟେକ୍ସନ୍ ଅଛନ୍ତି, ସେମିତି କିଛି ବି ଘଟଣା ଘଟିବାର ନାହିଁ। କିନ୍ତୁ ମାଳିକାରେ ଯେହେତୁ ଲେଖା ହେଇଛି ଏ କଥା ହୀରାକୁଦ ବନ୍ଧ, କିଏ କହିପାରେ? କାହିଁକି ନା ଅସମ୍ଭବ ସମ୍ଭବ, ସମ୍ଭବ ଅସମ୍ଭବ, ତେଣୁ ସେ କଥା ସମସ୍ତେ ଜଗିଥିବେ ଧରି
କିନ୍ତୁ କେତେବେଳେ କ'ଣ ହେଇଯିବ ସେ କଥା କେହି କହିପାରିବେନି। ତେଣୁ ମଣିଷ ସୁସ୍ଥ ଲୋକ ମଧ୍ୟ ମରୁଛି, ସୁସ୍ଥ ମଧ୍ୟ ବନ୍ଧ ମଧ୍ୟ ଭାଙ୍ଗିବ, ଏ କଥା କ'ଣ କିଏ କହିବ? କାହିଁକିନା ମହାପୁରୁଷ ଲେଖିଛନ୍ତି, ତେଣୁ ଓଡ଼ିଶାର ବଡ଼ ବନ୍ଧ ଭାଙ୍ଗି ଦିଆଯିବ, ଓଡ଼ିଶାର କିଛି ଅଂଶ ଜଳାର୍ଣ୍ଣବ ହେବ, ମହାପୁରୁଷ ଲେଖିଛନ୍ତି। ଜଳ ପ୍ରଳୟ ଦେଖିବ ଓଡ଼ିଶା, ତେଣୁ ଏ କଥା ମଧ୍ୟ ମାଳିକାରେ ସତ୍ୟ ହେବ। ଆଉ ସେଥିପାଇଁ ମଧ୍ୟ ମୋତେ ଜଣେ କହୁଥିଲେ, କହିଲେ ଏପଟ ବନ୍ଧ ଯଦି ଭାଙ୍ଗିଯିବ ମୁଁ ସେପଟକୁ ପଳାଇଯିବିନି। ଜଣେ ଥଟ୍ଟା କରି ମାଳିକାକୁ କହୁଛନ୍ତି, କହିଲେ ଯଦି ଏପଟ ବନ୍ଧ ଭାଙ୍ଗିଯିବ ମୁଁ ସେପଟକୁ ଛତିଶଗଡ଼କୁ ପଳାଇଯିବି, କ'ଣ ଭାଙ୍ଗୁ ବନ୍ଧ କ'ଣ? ସେ ସମ୍ବଲପୁରର ଜଣେ ଭାଇ ଥଟ୍ଟା କରି ମୋତେ କହୁଥିଲେ। ତ କହିବାର କଥା ହେଉଛି କ'ଣ, ମାଳିକାରେ ଲେଖା ହେଇଛି ସତ୍ୟ ନିଶ୍ଚିନ୍ତ, କାହିଁକିନା ଏ ଆଖି ଦେଖିଲାଣି ସତ୍ୟତାକୁ। ମାଳିକାର ପ୍ରତ୍ୟେକଟି କଥା ସତ୍ୟ ଉପରେ ହିଁ ଆଧାରିତ, ତେଣୁ ସାବଧାନ ରହିବାର ଆବଶ୍ୟକତା ଅଛି। ଆଉ ମହାପ୍ରଭୁଙ୍କର ନାମ ଜପ କରିବାର ମୁଁ ପ୍ରାର୍ଥନା କରିବି, ସଂସାରବାସୀ ଭଲରେ ଥାନ୍ତୁ। ଆଉ ତା ସହିତ ମନ ଭିତରୁ ହିଂସା କପଟ ଛାଡ଼ି କେବଳ ଆଧ୍ୟାତ୍ମିକ ମାର୍ଗରେ ହିଁ ଯାଆନ୍ତୁ। ଯେଉଁଠି ଯେଉଁ ଧର୍ମ ସନାତନ ଧର୍ମ ସେ କେବେ ହିଂସା ଶିଖାଏ ନା, କାହିଁକିନା ସନାତନ ଧର୍ମ ହେଉଛି ତାହା ଯାହା ହିଂସାକୁ ସ୍ଥାନ ଦିଏ ନା। କିନ୍ତୁ ଯେତେବେଳେ ଉପରେ ପଡ଼େ ସେତେବେଳେ ସନାତନ ଧାର୍ମିକ ଲୋକମାନେ ମଧ୍ୟ କାହାକୁ ଛାଡ଼ିବା ବାଲା ନୁହଁ। ଶୋଇ ରହିଥିବା ଶେର କହିଲେ ସନାତନ ଧର୍ମୀ, ହିନ୍ଦୁ ଧର୍ମୀ ଯେଉଁମାନେ ଅଛନ୍ତି ସେମାନେ ହେଉଛନ୍ତି ଶୋଇ ରହିଥିବା ସିଂହ, ଜାଗ୍ରତ ହେଇଗଲାଣି। ହଁ ନିଶ୍ଚିନ୍ତ, କାହିଁକି ନା ଘରେ ଘରେ ଯେତେବେଳେ ଏ ଘଟଣା ସବୁ ଘଟିଲା, ସତ୍ୟବାବୁ ଆପଣ କେତେ ଦିନ ଯାଇକି ଶୋଇକି ରହିବେ? ଯେତେବେଳେ ସେଠି ଘଟୁଛି, ହଁ ତାର ସେ ଘଟିଲା, ହଁ ତା ପରିବାର ଯେତେବେଳେ ନିଜ ଉପରେ ପଡ଼ିଯିବ, ତେଣୁ ସେତେବେଳେ ନିଶ୍ଚିନ୍ତ ଆମକୁ ଜାଗ୍ରତ ହେବାର ଆବଶ୍ୟକତା ଅଛି। ତେଣୁ ଏଇ ଭିଡ଼ିଓ ମାଧ୍ୟମରେ ମୁଁ କହିବାକୁ ଚାହେଁ, ନିରୀହ ଲୋକମାନଙ୍କୁ ଯେଉଁମାନେ ହତ୍ୟା କରୁଛନ୍ତି, ଧର୍ମକୁ ଦୁହାଇ ଦେଇ ହତ୍ୟା କରୁଛନ୍ତି, ଆଉ ସେମାନେ ବିଲକୁଲ ଧର୍ମର ସଂଜ୍ଞା ହିଁ ଜାଣିନାହାନ୍ତି। ତେଣୁ ହିଂସା ଶୂନ୍ୟ ହେଉଛି ସନାତନ ଧର୍ମ, କିନ୍ତୁ ଯେତେବେଳେ ସନାତନ ଧର୍ମୀ ଧାର୍ମିକ ପୁରୁଷ ଯେତେବେଳେ ଜାଗ୍ରତ ହେବ ସେତେବେଳେ ସଂସାର ବିଶ୍ୱ ପ୍ରଳୟ ଦେଖିବ, ତେଣୁ ସେଥିପାଇଁ ସାବଧାନ ରହିବାର ଆବଶ୍ୟକତା। ନିଶ୍ଚିନ୍ତ। ତେ ବାବା ସନ୍ତ ଅଚ୍ୟୁତାନନ୍ଦ ଦାସ ଭକ୍ତମାନଙ୍କର ରକ୍ଷା ବିଷୟ ନେଇକି ଲେଖିଯାଇଛନ୍ତି ସମ୍ବଲପୁର ବିଷୟରେ, ମା ସମଲେଇ ତାଙ୍କ ଭକ୍ତମାନଙ୍କୁ ରକ୍ଷା କରିଛି, ସେ ବିଷୟରେ କ'ଣ ଲେଖା ହେଇଛି? ଦେଖନ୍ତୁ, ଯେତେବେଳେ ଭୟଙ୍କର ଯୁଦ୍ଧ କଥା ଆପଣ କହିଲେ, ମୋତେ ପଚାରିଲେ ଧରି କ'ଣ ଆଉ ସମ୍ବଲପୁରରେ ଆଉ କିଛି ଘଟଣା ଘଟିବ, ରକ୍ତପାତ କଥା ମହାପୁରୁଷ ଲେଖିଥିଲେ 600 ବର୍ଷ ତଳେ, ଯେ ମାଳିକାରେ ଲେଖା ହେଇଛି ଯେ ପାତାଳୁ କାଳିକା ଆସିଲ ବଉଳ ମର୍ତ୍ତ୍ୟରେ କରିବେ ଖେଳ, ସମ୍ବଲପୁରରେ ମାତା ସମଲାଇ ଭକ୍ତଙ୍କୁ କରିବେ କୋଳ, ଭକ୍ତଙ୍କୁ କୋଳ କରିବେ ମାନେ ରକ୍ଷା କରିବେ, ଭକ୍ତଙ୍କୁ ରକ୍ଷା କରିବେ, ଅର୍ଥାତ୍ ଭକ୍ତଙ୍କୁ ରକ୍ଷା କରିବେ। ସମ୍ବଲପୁରରେ ସାର ହେଉଛନ୍ତି ମା ସମଲାଇ, ମାଙ୍କୁ କୋଟି ପ୍ରଣାମ କରିବା। ଯେତେବେଳେ ଭୟଙ୍କର ଉତ୍ପାତ ଦେଖାଯିବ ସେହି ସମୟରେ ମା ସମଲାଇ ଆସିବେ, ତାଙ୍କ ଭକ୍ତକୁ ରକ୍ଷା କରିବେ, ଦୁଷ୍ଟମାନଙ୍କୁ ବିନାଶ କରିବେ। ତେଣୁ ଦୁଷ୍ଟମାନେ ଡରିବାର ଆବଶ୍ୟକତା ଅଛି, ମା ଛାଡ଼ିବେ ନାହିଁ ସେ ଭକ୍ତମାନଙ୍କୁ, ଚେତ୍ୟ ଭକ୍ତମାନଙ୍କୁ ଡରିବାର ଆବଶ୍ୟକତା ନାହିଁ। ତେଣୁ ମା ଭକ୍ତମାନଙ୍କୁ ରକ୍ଷା କରିବେ ଆଉ ଦୁଷ୍ଟମାନଙ୍କୁ ବିନାଶ କରିବେ ସମ୍ବଲପୁରରେ ବୋଲି ଏ କଥାକୁ ମହାପୁରୁଷ ଲେଖିଯାଇଛନ୍ତି। ତେବେ ବାବା ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ, ଖୁବ୍ ସୁନ୍ଦର ବାର୍ତ୍ତା ଦେଲେ ଏଇ ଭିଡ଼ିଓ ମାଧ୍ୟମରେ। ଆମର ସମ୍ବଲପୁରର ଯେଉଁ ଭାଇ ଭଉଣୀ ଏ ଭିଡ଼ିଓଟିକୁ ଦେଖୁଛନ୍ତି, ଯଦି ସେଠି ସ୍ଥିତି ଭଲ ହୋଇଗଲାଣି, ଇଣ୍ଟରନେଟ୍ର ସୁବିଧା ଅଛି, ଯେଉଁମାନେ ସମ୍ବଲପୁର ରହି ଏ ଭିଡ଼ିଓଟିକୁ ଦେଖୁଛନ୍ତି ସେମାନେ କମେଣ୍ଟ ବକ୍ସରେ ଲେଖନ୍ତୁ ଆପଣ ସମ୍ବଲପୁରର କେଉଁ ଜାଗାରେ ରହି ଏ ଭିଡ଼ିଓଟିକୁ ଦେଖୁଛନ୍ତି। ତେବେ ବାବା ଯାହା କହିଗଲେ, ଭକ୍ତମାନଙ୍କୁ ଡରିବାର କୌଣସି ଆବଶ୍ୟକତା ନାହିଁ, ମା ସଦାସର୍ବଦା ତାଙ୍କ ପଣତ କାନିରେ ଭକ୍ତମାନଙ୍କୁ ରକ୍ଷା କବଚ ସାଜି ତାଙ୍କ ରକ୍ଷା କରିବେ। କେମିତି ଲାଗିଲା ଆଜିର ଭିଡ଼ିଓଟି କମେଣ୍ଟ ବକ୍ସରେ ନିଜର ମତ ଦିଅନ୍ତୁ। ଦେଖା ହେବ ଆଗାମୀ ଅଧ୍ୟାୟରେ। ଜୟ ଜଗନ୍ନାଥ, ଜୟ ପଞ୍ଚସଖା।